ଠାରୁ ଶନିଦେବ ରେବତୀ ନକ୍ଷତ୍ରରେ ପ୍ରବେଶ କରୁଥିବାରୁ ଏହି 7ଗୋଟି ରାଶିଙ୍କର ଭାଗ୍ୟ ସାତ ଆକାଶରେ ଉଡ଼ିବାକୁ ଯାଉଅଛି। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶନି ଗ୍ରହ ମଜବୁତ ଥାଏ ସେହି ବ୍ୟକ୍ତିର ଧନ ସମ୍ପତ୍ତିୟ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ସେହି ବ୍ୟକ୍ତି ରଙ୍କରୁ ରାଜା ହୋଇଥାଏ, ଭିକାରୀରୁ ହୋଇଥାଏ କୋଟିପତି। କିନ୍ତୁ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶନି ଗ୍ରହ କମଜୋର ଥାଏ ସେହି ବ୍ୟକ୍ତି ଦୁଃଖ ଦରିଦ୍ରତା ଭୋଗ କରିଥାଏ, ଅନେକ ସମସ୍ୟା ଦେଇ ଗତି କରିଥାଏ। ତେଣୁ ଆଜିଠାରୁ ଶନିଙ୍କର ଶୁଭ ଚଳନ ହେତୁ ଏହି 7ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ଏମାନେ କିଣିବେ ଘର ଓ ଜମିବାଡ଼ି। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ତେବେ ଆସନ୍ତୁ ଜାଣିବା ସେହି 7ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ମିଥୁନ, ତୃତୀୟ କର୍କଟ, ଚତୁର୍ଥ ବିଛା, ପଞ୍ଚମ ତୁଳା, ଷଷ୍ଠ ଧନୁ ରାଶି, ସପ୍ତମ ତୁଳା ରାଶି।